ସତରେ ସମ୍ଭବ କି ନିଶାମୁକ୍ତ ଓଡ଼ିଶା? ନିଶା ଦ୍ରବ୍ୟ କାରବାରକୁ ରୋକିପାରିବ କି ବିଜେପି ସରକାର? ନିଶା ଦ୍ରବ୍ୟ ବ୍ୟାନ୍ କରିବା କହି ଲୋକଙ୍କ ଠାରୁ ଟଙ୍କା ଲୁଟି ନେବନି ତ ମୋହନ ସରକାର? ବିଜେପି ସରକାରର ପକେଟ ହେଲାଣି ଖାଲି, ଭାରି ତରତର ଭରିବାକୁ ଫାଇନ୍ ବାଲି। ଟଙ୍କା ଆଦାୟ କରିବା ପାଇଁ ପଲ୍ୟୁସନ ପରେ ଏବେ ତମାଖୁ ଫାଇନ୍ ନାଟକ। ଦର୍ଶକ ବନ୍ଧୁ, ବେଆଇନ ନିଶା କାରବାରକୁ କେବେ ରୋକିବ କନ୍ଧମାଳ ପ୍ରଶାସନ? କନ୍ଧମାଳ ଜିଲ୍ଲାରେ ସହର ଠାରୁ ଆରମ୍ଭ କରି ଗାଁ ଗହଳିରେ ହେଉଛି ନିଶା ଦ୍ରବ୍ୟ କାରବାର। ଖାସ କରି ଯୁବପିଢ଼ିଙ୍କୁ ଗଡ଼ାଇ ଦେଉଛି ରାସ୍ତାରେ। ଯୁବପିଢ଼ିଙ୍କୁ ଚୁମ୍ବକୀୟ ଶକ୍ତି ପ୍ରୟୋଗ କରି ଭିଡ଼ି ଧରିଛି ନିଶା ଦ୍ରବ୍ୟ। ରାଜ୍ୟରେ ରାଜ୍ୟ ସରକାର ନିଶାମୁକ୍ତ ଓଡ଼ିଶା ଭାବେ ଘୋଷଣା କରିବା ପାଇଁ ସମସ୍ତ ପ୍ରକାର ନିଶା ଦ୍ରବ୍ୟ ବ୍ୟାନ୍ କରିଥିବା ବେଳେ କନ୍ଧମାଳରେ ବ୍ୟବସାୟୀଙ୍କୁ କେହି ଅଟକାଇ ପାରୁନାହାନ୍ତି। ବେଧଡ଼କ ଚାଲିଛି ନିଶା ଦ୍ରବ୍ୟ କାରବାର। ଛୋଟରୁ ଆରମ୍ଭ କରି ବଡ଼ ଦୋକାନୀ ପର୍ଯ୍ୟନ୍ତ ନିଶା ଦ୍ରବ୍ୟ କାରବାର କରୁଥିବା ଦେଖିବାକୁ ମିଳୁଛି। ସେପଟେ ରାଜ୍ୟ ସରକାର ଡିଣ୍ଡିମ ପିଟି କହୁଛନ୍ତି ନିଶାଦ୍ରବ୍ୟ ବ୍ୟାନ୍ କରାଯାଇଛି ବୋଲି। ହେଲେ ବଜାର ମାନଙ୍କରେ ବେଧଡ଼କ ବିକ୍ରି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଶାସନିକ ଅଧିକାରୀଙ୍କୁ କଣ ଏସବୁ ଦେଖାଯାଉନି କି, ଏନେ ଉଠୁଛି ପ୍ରଶ୍ନ। ଯାହାକି ଶରୀର ପାଇଁ କ୍ଷତିକାରକ ପାନ ମସଲା, ଗୁଟକା, ନାଶ, ବିଡ଼ି, ସିଗାରେଟ୍, ପୁଡ଼ିଆ, ଖଇନି, ତମାଖୁ, ଏ ସମସ୍ତ ଦ୍ରବ୍ୟ ସେବନ କରିବା ଦ୍ୱାରା ଶରୀରରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ଦେଖାଦେଇଥାଏ, ଯାହାକି ମାରାତ୍ମକ ରୋଗ କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଲୋକେ। ବର୍ତ୍ତମାନର ଯୁବପିଢ଼ି ପାଠ ପଢ଼ିବା ବଦଳରେ ନିଶାସକ୍ତ ହୋଇ ରାସ୍ତାରେ ଗଡୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଅନେକ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ଦେଖିଥିବେ। କନ୍ଧମାଳ ଜିଲ୍ଲାରେ ସ୍ଥିତି ମଧ୍ୟ ଠିକ୍ ସେମିତି। ଯଦି ସତରେ ନିଶାମୁକ୍ତ ଓଡ଼ିଶା ଭାବେ ପରିଚିତ କରିବା ପାଇଁ ସରକାର ଚାହୁଁଥାନ୍ତି, ତେବେ ପ୍ରଥମେ ନିଶାଦ୍ରବ୍ୟ ଉତ୍ପାଦନ କମ୍ପାନୀଗୁଡ଼ିକୁ ବ୍ୟାନ୍ କରିବା ଦରକାର। ତେବେ ଦୋକାନମାନଙ୍କରେ ଯେତେବେଳେ ନିଶାଦ୍ରବ୍ୟ ମିଳିବ ହିଁ ନାହିଁ, ତେବେ ନିଶାକୁ ନିଜର ଜୀବନ ଭାବି ନେଇଥିବା ନିଶାରୀମାନେ ସେସବୁ ପାଇବେ ହିଁ କେମିତି? ଇଏ ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, କଥାରେ ଅଛି, ବିଲୁଆ ବଡ଼ ଚତୁର। ବିଭିନ୍ନ ସ୍ଥାନରେ ଦୋକାନୀମାନଙ୍କରେ ଯାଞ୍ଚ କରାଯାଉଛି, ହେଲେ ଦୋକାନୀ ମାଲିକଙ୍କୁ ଧରିବାରେ ବିଫଳ ହେଉଛନ୍ତି ଏକ୍ସାଇଜ ବିଭାଗୀୟ ଅଧିକାରୀମାନେ। ନିଶାଦ୍ରବ୍ୟ ବ୍ୟବସାୟୀ ବାବୁମାନେ ନିଶାଦ୍ରବ୍ୟ ଗୁଡ଼ିକ କେହି ନ ଦେଖିଲା ପରି ଲୁଚାଇ ରଖିବେ ଆଉ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ଦେବେ। ଏପରି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଣୁ ଏହି ନିଶାଦ୍ରବ୍ୟ ସେବନ କରି ଜନଜୀବନ ନଷ୍ଟ ହେଉଥିବାର କାରଣକୁ ଯଦି ସତରେ ବନ୍ଦ କରିବାକୁ ଚାହାନ୍ତି ସରକାର, ତେବେ କିଛି ସ୍ୱତନ୍ତ୍ର ନିୟମ ଆଣିବାକୁ ହେବ। ଏହାକୁ ରୋକିବା ପାଇଁ ନିୟମ ଲାଗୁ କରି କ୍ରୟ ବିକ୍ରୟ ଠାରୁ ଉତ୍ପାଦନ କରୁଥିବା କମ୍ପାନୀ ବନ୍ଦ କରିବା ନିହାତି ଜରୁରୀ। ଏସବୁକୁ ବନ୍ଦ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ହଁ ଆଜ୍ଞା, ଆମେ ଜାଣିଛୁ, ବର୍ତ୍ତମାନ ଶାସନ ଗାଦିରେ ଥିବା ବିଜେପି ସରକାର ସାଧାରଣ ଜନତାଙ୍କ ଠାରୁ ଟଙ୍କା ଆଦାୟ କରିବାରେ ବ୍ୟସ୍ତ ଥିବାରୁ ଏହି ନିଶାଦ୍ରବ୍ୟ କାରବାର ମଧ୍ୟ ବ୍ୟାନ୍ କରିବା କହି କମ୍ପାନୀ ମାଲିକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ଚୁପଚାପ ରହିଯିବେନି ତ? ଇଏ ହେଉଛି ବଡ଼ ପ୍ରଶ୍ନ। ବିଜେପି ସରକାର ପଲ୍ୟୁସନ ନାଁରେ ଯେପରି ଲୋକଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି, ସେହିପରି ନିଶାଦ୍ରବ୍ୟ କାରବାରକୁ ବ୍ୟାନ୍ କରି ଯଦି କେହି ବିକ୍ରି କରୁଥାଏ ଆଉ ଧରା ପଡ଼େ, ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ସହ ସେ ଗୁଟଖା ବା ତମାଖୁ କମ୍ପାନୀମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରିବା ପାଇଁ ଏହା ଏକ ନୂଆ ଫନ୍ଦି ନୁହେଁ ତ? ବିଜେପି ସରକାର ନିଜ ପାଣ୍ଠିକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏପରି ନିଶାଦ୍ରବ୍ୟ କାରବାରକୁ ରେଡ୍ କରିଥିବା କଥା ଚର୍ଚ୍ଚା ହେଉଛି। ପୂର୍ବରୁ ଯେପରି ଯୋଜନା ପରେ ଯୋଜନା କରି ବିଫଳ ହୋଇଛି, ଏବେ ବି ଏ ଯୋଜନା ଠିକ୍ ବିଫଳ ହେବ ବୋଲି ଲୋକେ କହୁଛନ୍ତି। ବିଜେପି ସରକାର ଏଥିରେ ବି ସେ ସମାନ ଅବସ୍ଥା ଦୋହରାଇବ। କେବଳ ନିଜର ପାଣ୍ଠି ଗୋଟେଇବା ଛଡ଼ା ଆଉ କିଛି କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏ ବାସ୍ତବିକ ପ୍ରଶ୍ନ, ବାସ୍ତବିକ ଚର୍ଚ୍ଚା କରୁଛନ୍ତି ସାଧାରଣ ଲୋକେ। ହଁ ଆଜ୍ଞା, ଯଦି ବାସ୍ତବରେ ତମାଖୁ କମ୍ପାନୀ ବନ୍ଦ କରି ଦିଆଯାଏ, ତେବେ ଦୋକାନୀମାନେ ବିକ୍ରି କରିବେ କେମିତି? ଲୋକେ ଖାଇବେ କ'ଣ? ଏ ନିଶା ଦ୍ରବ୍ୟ ବ୍ୟାନ୍ କରିବାର ଆବଶ୍ୟକତା ହିଁ କାହିଁକି ପଡ଼ିବ? ଯଦି ବାସ୍ତବରେ ସରକାର ତମାଖୁକୁ ବନ୍ଦ କରିବାକୁ ଚାହୁଁଛନ୍ତି, ପାନ, ଗୁଟକା, ବିଡ଼ି, ସିଗାରେଟ୍, ଯେଉଁଥିରେ ତମାଖୁ ପଦାର୍ଥ ବ୍ୟବହାର କରାଯାଉଛି, ଯାହା କ୍ୟାନ୍ସରର ମୂଳ କାରଣ ହେଉଛି, ସେସବୁକୁ ସତରେ ବ୍ୟାନ୍ କରିବାକୁ ହେଲେ ପ୍ରଥମେ ସରକାରଙ୍କୁ ଏ ବଡ଼ ବଡ଼ ଚାନ୍ଦା ଦିଆ କ୍ୟାନ୍ସର ବିକ୍ରି କମ୍ପାନୀକୁ ବନ୍ଦ କରିବାକୁ ହେବ। ନହେଲେ ଏ ନାଟକ ଲୋକେ ଠିକ୍ ବୁଝିଛନ୍ତି। 15 ଦିନ, ମାସେ ଏମିତି ନାଟକ ଚାଲିବ ଆଉ ତାପରେ ଯେମିତି ସେମିତି। ଖୁଚୁରା ଦୋକାନୀଙ୍କ ଠାରୁ ପଲିଥିନ୍ ରେଡ୍ କରିବା, ପ୍ଲାଷ୍ଟିକ କାହିଁକି ବ୍ୟବହାର କରୁଛ କହି ମୋଟା ଅଙ୍କର ଚାନ୍ଦା କାଟିବା, ତମାଖୁ ପଦାର୍ଥ ବିକ୍ରି କରୁଥିବା ବେଳେ ଧରି ପକାଇ ଫାଇନ୍ ଆଦାୟ କରିବା, ଇଏ ସରକାରଙ୍କର ନୂଆ ନାଟକ ନୁହେଁ। ଇଏ ନାଟକ ପୁରୁଣା ହୋଇଗଲାଣି। ଆଗରୁ ମଧ୍ୟ ଏମିତି ଅନେକ ଥର ନାଟକ କରାଯାଇଛି। ତେବେ ଇଏ ଲୋକଙ୍କ ସରକାର ବୁଲାଉଥିବା ଡବଲ ଇଞ୍ଜିନର ସରକାର, ବିଜେପି ସରକାର, ମୋହନ ମାଝୀଙ୍କର ସରକାର ଯଦି ସତରେ କିଛି ନୂଆ ଇତିହାସ ରଚିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶାରେ ତମାଖୁ ପ୍ରଡକ୍ଟ ପ୍ରଡକ୍ସନ କରୁଥିବା କମ୍ପାନୀମାନଙ୍କୁ ବ୍ୟାନ୍ କରିବା ଦରକାର, ନା କି ଏ ଛୋଟ ଛୋଟ ଦୋକାନୀମାନଙ୍କୁ ହଇରାଣ କରି କିଛି ଚାନ୍ଦା ଆଦାୟ କରିବା ଆଉ ସେ କ୍ୟାନ୍ସର ବିକ୍ରି କରୁଥିବା ବଦମାସ କମ୍ପାନୀ ମାଲିକମାନଙ୍କ ଠାରୁ ବିଜେପି ପାଇଁ ମୋଟା ଅଙ୍କର ଚାନ୍ଦା ଆଦାୟ କରିବାର ଫନ୍ଦି ଫିକର କରିବା।